ଲୋକମାନଙ୍କୁ କାହିଁକି ଲିଭର ସିରୋସିସ୍ ହେବାର ଭୟ ଥାଏ? ଲିଭର ସିରୋସିସ୍ ହେବା ପୂର୍ବରୁ କେଉଁ କେଉଁ ଲକ୍ଷଣ ସବୁ ଦେଖାଯାଏ? ଆଜି ଆସନ୍ତୁ ଜାଣିବା କି ଏହି ଘାତକ ରୋଗ କାହିଁକି ହୋଇଥାଏ ଓ ଏଥିରୁ ନିଜକୁ ବଞ୍ଚେଇବାର କ'ଣ ରହିଛି ରାମବାଣ ଉପାୟ। ଆମ ଭିତରେ ଥିବା ଯକୃତର ଶେଷ ଅବସ୍ଥାକୁ ଲିଭର ସିରୋସିସ୍ ବୋଲି କୁହାଯାଏ। ଏହି ରୋଗ ହେଲେ ରୋଗୀର ଲିଭର ନଷ୍ଟ ହୋଇ ମୃତ୍ୟୁ ହେବାର ଅଧିକ ସମ୍ଭାବନା ଥାଏ। ଲିଭର ସିରୋସିସ୍ ହେଲେ ତା ଭିତରେ ଥିବା କୋଷ ଗୁଡ଼ିକ ନଷ୍ଟ ହେବା ସହିତ ଏହା ବ୍ୟକ୍ତିଙ୍କ ଶରୀରରେ ଥିବା ରୋଗ ପ୍ରତିରୋଧକ ଶକ୍ତିକୁ ହ୍ରାସ କରାଇଥାଏ। ଲିଭରରେ ଏକ କଳା ଟିସୁ ତିଆରି ହୋଇଥାଏ, ଯାହାକୁ ଫାଇବ୍ରୋସିସ୍ ଟିସୁ ବୋଲି କୁହାଯାଏ। ଏହି ରୋଗ ହେଲେ ରୋଗୀ ଅଧିକ ଚିଡ଼ଚିଡ଼ା ଓ ଥକାପଣ ଅନୁଭବ କରନ୍ତି। ଲିଭର ସିରୋସିସ୍ ରୋଗ ହେଲେ ଶରୀର ଅଧିକ କମିଯିବା ସହିତ ହାତ ଓ ପାଦ ନାଲି ପଡ଼ିବା, ତଳି ପେଟ ବଥା ହେବା, ପେଟର ଡାହାଣ ପାଖେ ଯନ୍ତ୍ରଣା ଅନୁଭବ ହେଲା ଭଳି ଲକ୍ଷଣ ଦେଖାଯାଏ। ଅଧିକ ଦିନ ଧରି ଦେହରେ ରୋଗ ରହିଲେ ଏସବୁର ଲକ୍ଷଣରେ ମଧ୍ୟ ପରିବର୍ତ୍ତନ ଦେଖାଯାଏ। ଦେହରେ କୁଣ୍ଡିଆ ହେବା, ପାଦ ଫୁଲିଯିବା, ଶରୀରରେ କୌଣସି ସ୍ଥାନରେ କଟିଗଲେ ରକ୍ତସ୍ରାବ ବନ୍ଦ ନ ହେବା ଭଳି ଲକ୍ଷଣ ମଧ୍ୟ ଦେଖାଯାଏ। ବ୍ୟକ୍ତିଙ୍କ ବ୍ୟବହାରରେ ମଧ୍ୟ ପରିବର୍ତ୍ତନ ଦେଖାଯାଏ। ଏହାର ଶେଷ ଅବସ୍ଥା ବେଳକୁ ରୋଗୀର ପାକସ୍ଥଳୀ, ଭେନ୍ ଏବଂ ଖାଦ୍ୟମୁଣିର ନିମ୍ନ ଭାଗରୁ ରକ୍ତସ୍ରାବ ମଧ୍ୟ ହୋଇଥାଏ। ଯଦି ଆପଣ ବର୍ଷ ବର୍ଷ ଧରି ମଦ୍ୟପାନ ବା କୌଣସି ପ୍ରକାରର ନିଶା ସେବନ କରୁଛନ୍ତି, ତାହେଲେ ଲିଭର ସିରୋସିସ୍ ଭଳି ଜଟିଳ ରୋଗକୁ ଆମନ୍ତ୍ରଣ କରିବା ସହ ସମାନ। ଆହୁରି ଅନେକ କାରଣ ଅଛି, ଯେମିତି ଲିଭରରେ ଅଧିକ ଫ୍ୟାଟ୍ ଜମା ହେଲେ ମଧ୍ୟ ଏହି ରୋଗ ହେବାର ସମ୍ଭାବନା ଥାଏ।